ପ୍ରଭୁଏ ରକ୍ଷା କର ନାରାୟଣ ନାରାୟଣ ଦୁଇଟାକ ମିଶେଇ କାଇଁ କହିଲି ଜାଣିଛନ୍ତି ତ ସେ ଯୋଉ ଶ୍ରୀମନ୍ଦିର ନାଇଁ ନାଇଁ ମୁଁ ବସିବି ତମ ହାଇଟ୍ରେ ହେଇଯିବି ନା ଶ୍ରୀମନ୍ଦିର ଆଉ ମହିଷା ମର୍ଦ୍ଦିନୀ ଦୁଇଟାକ ମିଶେଇ କହିଲେ ଭାଇ ଚୁଟି ଫୁଟି ରଖିକି ସେଠେଇ ବି ଲଢ଼ିଲ ଯାଇକି ପଦ୍ମାବତୀର ଭାଇ ହେଇକି ଗଜପତିଙ୍କ ସାଙ୍ଗେ ସେଠେ ବି ମାଡ଼ଗୁରା ଖାଇଲେ ଆଇଲ ନୁଚି ନାଚିକିରି ପୁଣି ଏଠି ଆସିକି ଦୁର୍ଗା ସାଙ୍ଗେ ବି ଲଢ଼ିବାକୁ ଆଇଛ ପୁଣି ଚୁଟି ଫୁଟି ରଖିକି ଏଠି ମାଡ଼ ଖାଇବ ମରିବ କ'ଣ ଏ ମରିଆ ହାରିଆ ଭୂମିକା କେତେ ଦିନ ଦେଖ ମୋର କି ଭାଗ୍ୟ ମୁଁ ଶ୍ରୀମନ୍ଦିରରେ ବ୍ରଜେନ୍ଦ୍ର କ୍ୟାରେକ୍ଟର କରୁଛି ସତ କିନ୍ତୁ ମରୁଛି ସୁଭଦ୍ରାଙ୍କ ହାତରେ ଏଠି ମୁଁ ମରିବି ଦୁର୍ଗାଙ୍କ ହାତରେ ତାହେଲେ ମୋର ଭାଗ୍ୟ ଦେଖ କହିଛନ୍ତି ଯଦି ମରିବି ରାମ ବାଣେ ତେବେ ହୋଇବି ଭଲ ଜଣେ ଆଉ କିନ୍ତୁ କେବେ ତ ଭଲ ହେଇପାରୁନ ଆପଣ ମଣିଷ ମାତ୍ରେ ଭଲ ଆପଣ ଗୌରବଠୁ ଭଲ ଲୋକଟା ଭଲ ନୁହଁ ନା ନା ମୁଁ ଭଲ ନୁହଁ ଆପଣ ନାରାୟଣ ଆପଣ ମଣିଷ ଭଲ କିନ୍ତୁ ସବୁ କ୍ୟାରେକ୍ଟର କଣ ମରୁଛନ୍ତି ହଁ ଭଲ ନା ଭଗବାନଙ୍କ ହାତରୁ ମରୁଛି ଜନ୍ମ ଅଛି ମାନେ ମୃତ୍ୟୁ ଅଛି ହଉ ଭଲ କଲ ଯେ ସବୁବେଳେ ମରିବାଟା କଣ ଭଲ କିନ୍ତୁ ସତ କଥା କହିଲେ ଦର୍ଶକ ବନ୍ଧୁ ମାନେ ଜଣେ ନ୍ୟାସନାଲ ଲେବୁଲର ଆର୍ଟିଷ୍ଟ ହିନ୍ଦୀ ସିନେମାରେ ଆପଣ ତାଙ୍କୁ ଦେଖୁଥିବେ ସାହେବ ସିଂଙ୍କୁ କ୍ୟାରିୟର ଆରମ୍ଭ ସେ ଯଦି ବା ଓଡ଼ିଶାରୁ କରିଛନ୍ତି ହିନ୍ଦୀ ଚଳଚ୍ଚିତ୍ର ଜଗତରେ ତାଙ୍କର ନାରାୟଣ ଭୂମିକା ନୁହଁ ମୋର ଥିଲା ଆଉ ସିଏ ତାଙ୍କର ନାଁ କର ଆର୍ଟିଷ୍ଟ ଆମେ ତାଙ୍କୁ ପାଇଲେ ଆଉ ଦୁଇଟା ଆକ ଥରେ ଭିଲିଆନରେ ପାଇଲେ ଦୁଇଟା ଆକରେ ସେ ମଲେ ଭଲ କଲେ ତମର ଅସୁବିଧା କ'ଣ ମଲେ ନାରାୟଣ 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 ମୁଁ ମହିଷାସୁରଙ୍କ ତରଫରୁ ଆଉ ଆମର ସମସ୍ତ ଟିମ୍ ଆଉ ଆମର କେଦାର ଅଛି ତା ତରଫରୁ ଦେଇ ଦଉନାହାନ୍ତି ଏମିତି କଣ ଦିଆ ହୁଏ କାହାକୁ ଧନ୍ୟବାଦ ଆପଣ କହିବେ ଆମେ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଅଛୁ ତାଙ୍କ ତରଫରୁ କ୍ୟାମେରା ମାନେ ଟିମ୍ ତରଫରୁ ଏବଂ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଦଶହରାରେ ଗୁରାଏ ଅଭିନନ୍ଦନ ବହୁତ ବହୁତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦଶହରାର ବହୁତ ବହୁତ ଶୁଭେଚ୍ଛା ଆପଣମାନେ ଏମିତି ଭଲ ପାଇବା ମାନଙ୍କୁ ଦେଉଥାନ୍ତୁ ଆଉ ଆମମାନଙ୍କୁ ଭଲ ପାଇବା ନେଉଥାନ୍ତୁ ତ ଶ୍ରୀମନ୍ଦିର ଦେଖନ୍ତୁ ଆପରେ ମହିଷା ମର୍ଦ୍ଦିନୀ ଦେଖନ୍ତୁ ଆମ ଟିଆର୍ପି ବଢ଼ାନ୍ତୁ ଜୟ ଜଗନ୍ନାଥ ମହିଷା ମର୍ଦ୍ଦିନୀ ଏହି ରବିବାର ସନ୍ଧ୍ୟା 6:30 ତାରଙ୍ଗ ଓ ତାରଙ୍ଗ ପ୍ଲସ୍ରେ